ଝଗଡ଼ା ଏଇଠି କଲି। କ'ଣ କଲ? ନନା ମୁଁ ବହୁତ ଅସୁବିଧାରେ ଅଛି, ମୁଁ ବହୁତ ଦୁଃଖରେ ଅଛି ନନା। କ'ଣ ହେଇଛି? ମୁଁ ଆସି ବୁଢ଼ା ହେଲାଣି, ଆଉ ବାହା ହେଇପାରୁନି, ଦାଢ଼ି ଫାଡ଼ି ସବୁ ପାଚିଗଲାଣି, ଆଉ ମୁଁ କ'ଣ ଆଉ ବାହା ହେଇପାରିବିନି? ହଁ ନିଶ୍ଚିତ ହେଇପାରିବ। ତାର ଉପାୟ କ'ଣ ନନା ବତାନ୍ତୁ? 16 ସୋମବାର ବ୍ରତ କଲେ ବାହାଘର ସୁନିଶ୍ଚିତ ହେବ। ଆଚ୍ଛା ନନା, କିଛି ସର୍ଟକଟ୍ ନାହିଁ ୟା ପାଇଁ? ହଁ ସର୍ଟକଟ୍ ଅଛି। କ'ଣ କରିବା ତା ପାଇଁ? ମନ୍ଦିର ଚାରିକଡ଼ 100 ରାଉଣ୍ଡ ବୁଲିଲେ ମୁଁ ଆସ କହୁଛି ଆଉ, ବୁଲି ସାରିକି ଆସ କହୁଛି ଆଉ। ଏବେ ମାରିବି ନନା? रहा नहीं जाता। ଷ୍ଟାର୍ଟ ହେଇଗଲା। 12 seconds later. 100 ରାଉଣ୍ଡ ହେଇଗଲା ନନା, ଆଉ କ'ଣ କରିବି? ସଇଲା 100 ରାଉଣ୍ଡ। ତମେ ତ 100 ରାଉଣ୍ଡ ବୁଲିବା ଆସିଲ ପରିକ୍ରମା କରିକି। ଏଇଠି ମା ଗୋଟେ ମୁଣ୍ଡିଆ ମାର। ବହୁତ ଉପାୟ ତ କରିସାରିବଣି। ଏଠି ମାଙ୍କୁ ମୁଣ୍ଡିଆ ମାର, ବହୁତ ମୁଣ୍ଡିଆ ମାରି ମାଙ୍କୁ ମୁଣ୍ଡିଆ ମାର। ଆଉ ଓଡ଼ିଆ ମ୍ୟାଟ୍ରିମୋନିରେ 3000 ଟଙ୍କା ଡିପୋଜିଟ୍ କର। ମନ ପସନ୍ଦ ପାତ୍ରୀ 90 ଦିନ ଭିତରେ ନିଶ୍ଚିତ।